ଛୋଟ କଥାଟିଏ। ଆଜି ମୋ ବାପା ନିଜେ ବହୁତ ପରିଶ୍ରମ କରି ଗୋଟେ ଛୋଟିଆ କୁଡ଼ିଆଟିଏ ତିଆରି କରିଥିଲେ। ଖରାରେ ବର୍ଷାରେ ଯେତେବେଳେ ବି ତାଙ୍କ ମନ ହୁଏ ନା, ସେ ସେଇଠି ନା ଆସି ବସନ୍ତି, କାହିଁକି ନା ତାଙ୍କୁ ଶାନ୍ତି ମିଳିଥାଏ। ବହୁତ କଷ୍ଟ କଲା ପରେ ଗୋଟେ ଛୋଟିଆ ଅସୁବିଧା ଯୋଗୁଁ ତାଙ୍କ କୁଡ଼ିଆରେ ନିଆଁ ଲାଗିଗଲା। ସେମିତି ଛୋଟିଆ ଛୋଟିଆ ନିଆଁକୁ କେବେ ହେଲେ ସାମାନ୍ୟ ଭାବିବନି, କାହିଁକି ନା ଆଜି ଛୋଟ ଜିନିଷଟା ବି ନିଜ ଘର ଜାଳି ଦେଇଥାଏ। ବାପା ମୋର ବହୁତ ଚେଷ୍ଟା କରିଥିଲେ ସେ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏତେ ଜୋରରେ ଲାଗିଯାଇଥିଲା ଯେ ସେ ଲିଭେଇ ବି ହୋଇପାରୁନଥିଲା। ବହୁତ କଷ୍ଟ କଲା ପରେ ତଥାପି ତାଙ୍କ ସ୍ୱପ୍ନ ପାଉଁଶ ପାଲଟିଗଲା। ଠିକ୍ ସେମିତି ନିଜ ଘରରେ ଯଦି କିଛି ଅସୁବିଧା ଥାଏ, ତାହେଲେ କ୍ଲିଅର କରନ୍ତୁ।